ନିର୍ବାଚନ ପ୍ରଚାର ପ୍ରସାର ପାଇଁ ପ୍ରାର୍ଥୀମାନେ ଏବେ ଗାଁ ମୁହାଁ, ଆଉ ଗାଁରେ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳୁଛି ଲୋକେ ବସୁଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରୁଛନ୍ତି। ଆମେ ଯାଉ ଯାଉ ଅଟକି ଗଲୁ ଠିକ୍ ମାର୍କଣ୍ଡପୁର ପଞ୍ଚାୟତରେ। ଆମେ ଦେଖୁଛୁ କିଛି ମହିଳା ମଧ୍ୟ ବସି କରିଛନ୍ତି ଏବଂ ସେମାନେ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି। ଆମେ ସେମାନଙ୍କ ପାଖକୁ ଯିବା ଏବଂ ପଚାରି ବୁଝିବା, ମାଉସୀ ଆପଣଙ୍କ ପଞ୍ଚାୟତକୁ ବା ଗାଁକୁ ଏବେ ପ୍ରାର୍ଥୀମାନେ ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ପ୍ରକୃତ ପକ୍ଷେ ଆପଣମାନଙ୍କର କେତେ ସମସ୍ୟା ପୂର୍ବରୁ ସମାଧାନ ହେଇଛି, ଏବେ କେଉଁ କେଉଁ ସମସ୍ୟା ଦେଇକି ଆପଣମାନେ ଗତି କରୁଛନ୍ତି? ତ କେହି ଦେଉନାହାନ୍ତି କିଛି, ଆଉ କେହି କିଛି ଦେଉନାହାନ୍ତି। ଗୋଟେ ଘର ଦେଇଥିଲେ 8-10 ବର୍ଷ ଖଣ୍ଡ ହେଇଗଲାଣି, 5,000 ଟଙ୍କା ଉଠେଇଦେଲେ, 3,000 ଟଙ୍କା ନେଇଗଲେ, 2,000 ଟଙ୍କାରେ ମୁଁ କି ଘର କରିମି? ମୁଁ ଆମେ ହେଲୁ ମୂଲିଆ ମୂଲ ଲୋକ, ଖଟିନେ ଖାଇମୁ ନ ଖଟିନେ ନାହିଁ, 2,000 ଟଙ୍କାରେ କି ଘର କରିମୁ ଆମେ? ମୋର ଘର ଦ୍ୱାର କିଛି ନାହିଁ, ମୋ ଗୋଷିଆଣ୍ଟି ବି ଥଇଥାଏ ସବୁବେଳେ, ଦିଅ ଖରାପ ଦିଅ ବି ଭଲ ନାହିଁ ତାର, ମୁଁ କେମିତି ଘର କରିପାରିମି? ଏ ପର୍ଯ୍ୟନ୍ତ ବି କାହିଁ ଘର ନାହିଁ, ନା ପଇସା ନାହିଁ, ନା କିଛି ବି ସେ ଲୋକ ବି ନାହିଁ। ନିର୍ବାଚନ ଆସିଲେ ଆପଣ ଜାଣିଥିବେ ପ୍ରାର୍ଥୀମାନଙ୍କର ବିଶେଷ କରିକି ମହିଳାମାନେ ହିଁ ମୁଖ୍ୟ ଅସ୍ତ୍ର ସାଜିଥାନ୍ତି, ଏବଂ ଅନେକ ସମୟରେ ଆମେ ଦେଖିଛେ ସରକାର ବିଭିନ୍ନ ସମୟରେ ମହିଳାମାନଙ୍କୁ ବିଭିନ୍ନ ଯୋଜନା ଦେଇଥାନ୍ତି ଏବଂ ଭୋଟ ମଧ୍ୟ ହାତେଇଥାନ୍ତି। ତ ମହିଳାମାନଙ୍କ ପାଇଁ କାହିଁକି ଏତେ ସବୁ ଯୋଜନା ରହିଛି ଏବଂ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟରେ ମଧ୍ୟ ଆସୁନି? ମାଉସୀ ଅନେକ ସରକାର ଯୋଜନା କରୁଛନ୍ତି, ସେ ଯୋଜନା କ'ଣ ଆପଣଙ୍କ ପାଖରେ ପହଞ୍ଚି ପାରୁନି? କିଛି ସାର୍ ଆମକୁ କେହି ଦେଉନାହାନ୍ତି କିଛି, ଯିଏ ଭୋଟ ପାଉଛି ସିଏ ତାର ସିଆଡ଼େ, କେହି ପଚାରୁନାହାନ୍ତି ଆମକୁ କିଛି। ତ ଗୋଟେ ଘର ଦୁଆର କିଛି ନାହିଁ, ହେ ଆମର ଚାଳ ଘର ସାର, ଆଉ ଖଟିନେ ଖାଇମୁ ନ ଖଟିନେ ନାହିଁ, ଆମର ଛୋଟ ଛୋଟ ମୋର ପୁଅ 5ଟି, ସିଏ ମଣିଷ ହେଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, ଘର ଦ୍ୱାର ନାହିଁ କିଛି ନାହିଁ, ଯିଏ ଆଉଛନ୍ତି ଖାଲି ବୁଝେଇ ଦେଉଛନ୍ତି, ପଳାଉଛନ୍ତି, ଭୋଟ ନେଇ ପଳାଉଛନ୍ତି, ଆମର ଯିଏ ଠିଆ ହେଇଛନ୍ତି ଆମେ ସେଇ ଆମ ଭୋଟ ଦେମୁ। ପୂର୍ବଥରକ ଯେତେବେଳେ ଆପଣ ଭୋଟ ଦେଇଥିଲେ, ଆପଣଙ୍କୁ ପ୍ରାର୍ଥୀ ଆସିଥିଲେ ଭୋଟ ଭିକ୍ଷା କରିଥିଲେ, ସେତେବେଳେ ତ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିବେ? ନା କିଛି ସାର୍ ଦେଇନାହାନ୍ତି ଆମକୁ, 20 ବର୍ଷ ହେଲା ଠିଆ ହେଲେ ଆମକୁ ଏମିତି ବଲେ ବଲେକି ପଳେଇବେ, କିଛି ଦେବେନି ବି, ଭର୍ତ୍ତା ଖଣ୍ଡେ କହିନେ ସୁଦ୍ଧା ଭର୍ତ୍ତା ଦେବେନି, କହ ତମର ବୟସ ହେଇନି, ଆମେ ପପୁ ବୋତଲରେ କ୍ଷୀର ଖାଉଛୁ, ଆମର ବୟସ ହେଇନି, ଆମର କିଛି ନାହିଁ, ଆମର ତ ଆମେ ଖଟି ଖାଇବା ଲୋକ, ଆମର ଯେ ଜାହାଜ ଚାଲୁଛୁ ଯେମିତି କହିବେ କଥାବାର୍ତ୍ତା କରିକି ଯିବେ ଏଇ ରକମ, ଆଉ କ'ଣ ତାଙ୍କୁ କହିବ? ତମେ ଗନେ ସୁଦ୍ଧା ସେ ଶୁଣିବେନି, ଶୁଣିବେନି କଥାକୁ ଶୁଣିବେନି, ଆଉ ଭୋଟ ପାଇଁ ତ ଚାଲି ଆସିବେ ଖାଲି ଦିନ ମାଉସୀ ପିଇସି କହିକି ଚାଲି ଆସିବେ, ଭୋଟ ଖଣ୍ଡ ନେଇଗଲେ ତାଙ୍କ ଘରେ ସିଏ, ଆମ ଘରେ ଆମେ, ଆମେ କଥା କିଏ ଶୁଣୁଛି? ଆଉ ଆଉ କିଛି ଶୁଣିବାରେ ନାହିଁ, କିଏ ମଲା କେତେ କିଏ ଗଲା କେତେ ଆଉ କଥା ଶୁଣିବେନି, ଆଉ ଭୋଟ ତ ନେଇଯିବେ, ସେ ତ ରଜା ହେବେ, ଯାହା ମୁଣ୍ଡରେ ଯାହାର ଘର ଉପରେ ଘର ଦେବେ, ଆଉ ଯାହାର ତ ଘର ତ ନାହିଁ ତ ନାହିଁ, ଆଉ କ'ଣ ଏଇଆ କରିବେ? ଆଉ 20 ବର୍ଷ ଧରିକି ସରକାର ରହିଛନ୍ତି, ଗରିବଙ୍କ ପାଇଁ ବିକାଶ କରିବା କଥା କହୁଛନ୍ତି, ପ୍ରକୃତ ପକ୍ଷେ କ'ଣ ଆପଣଙ୍କ ବିକାଶ କିଛି ହେଉନି, ଆପଣଙ୍କୁ କିଛି ସୁବିଧା ସୁଯୋଗ ମିଳୁନି? ସୁବିଧା କେମିତି ମିଳିବ? ସେ ତ ନେଇଗଲେ ଆଉ ଟଙ୍କା ସିଆଡ଼େ ଖାଇବେ, ଯାହା ପାଇଁ ଘର ଆସିଥିବେ ତାକୁ ଆଉ ଘର ଦେବେନି, ସିଆଡ଼େ ଟଙ୍କା ସିଏ ଯିଏ ଟଙ୍କା ଦେଇଦେଲା ତା ସେ ଯେଉଁ ଯାହାକୁ ଘର ମିଳୁଥିବ ତାକୁ ଦେଇଦେବେନି, ତାକୁ ଆଉ ଘର ଦେବେନି, ସିଏ ଯିଏ ଟଙ୍କା ଦେଲା ସେ ତାରି ଘର ତାକୁ ଦେବେ, ତାରି ଉପରେ ଘର, ତାରି ଉପରେ ଘର, ଆଉ ଘର ଦେବେନି, ଆମ ଘର ଆସିଥିଲା କୁଆଡ଼େ ତମ ଘର କଟିଗଲା, ଏଇ ରକମ କହିକି ଆମକୁ କିଛି ଦେବେନି। ଜଣେ ମାଉସୀ ଏଠି ଅଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କର ପାର୍ଟି ଚାଲୁଥିଲା, ତାଙ୍କ ସହିତ କରିବା। ମାଉସୀ ଆପଣ ଯେଉଁ କଥା କହୁଥିଲେ, ଆପଣଙ୍କ ବୟସ ପାଖାପାଖି 27ର ବୟସ ହେଲାଣି, ଆପଣ ଯେଉଁ କଥା କହୁଛନ୍ତି ଚାଉଳ ଆପଣଙ୍କର କାଟି ଦେଇଛନ୍ତି ଦେଉନାହାନ୍ତି, କ'ଣ କହିବେ? କ'ଣ ପାଇଁ ଦେଉନାହାନ୍ତି ମୁଁ କାହିଁକି ଜାଣିନି, ମୋର ବାପା ବୟସ ହେଇଗଲାନି ବୋଲିକି କ'ଣ ଜମା ସେ ଚାଉଳ ଦେଉନି, 8 ବର୍ଷ ହେଇଗଲାନି, ଆଉ ମୁଁ କ'ଣ କରିମି? କେମିତି ପରିବାର ପୋଷୁଛନ୍ତି, ଆପଣ କେମିତି ଖାଉଛନ୍ତି? ଖାଇମି କଣ, ଏଇଆ ହଇରାଣ ଅବସ୍ଥା ହଉଛି, ପୁଅ ଦେଉଛି ଦୁଇଟା ଖାଇବାକୁ, ଆଉ ଦେବ କିଏ ପାଖ ଯୋଉ ଘର? ଆଚ୍ଛା, ଇଏ ସବୁ ଦେଖୁଥିଲେ, ଇଏ କୋହ ଶୁଣୁଥିଲେ ଜଣେ ବାର୍ଦ୍ଧକ୍ୟ ମାଉସୀଙ୍କର, ଏବଂ ଆହୁରି ମଧ୍ୟ ରହିଛନ୍ତି, ଆପଣ ଦେଖୁଛନ୍ତି ଯେ ମହିଳାମାନେ ଏବେ ବି ସୁଦ୍ଧା ତାଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରୁନି, ଅଭିଯୋଗ ମଧ୍ୟ ଆଣୁଛନ୍ତି। ଆପଣଙ୍କ ପାଖରେ କ'ଣ ଏଇ ଘର ଖଣ୍ଡେ ନାହିଁ, ଏମିତି ଘରେ ରହୁଛନ୍ତି? ସେଇ ଭୋଟ ବେଳେ ହେଲା ବେଳକୁ ସମସ୍ତେ ଆସୁଛନ୍ତି, କହିବେ ହଁ ଆମେ ଭୋଟ ପାଇସାରିଲା ପରେ ଘର ତୁମକୁ ଦେମୁ, ଭୋଟ ପାଇସାରିଲା ପରେ ତାଙ୍କ ଘରେ ସିଏ ରହିଲେ, ଆମେ ଯଦି ଯିମୁ
ଥିବେ ଯଦି ବି ତାଙ୍କ ଘରର ମେମ୍ବର ମାନେ ମନା କରିଦେବେ କହିବେ ନାହାନ୍ତି ଆଉ ମୋତେ ମୁଁ ଏଇଠି ବାପ ଘରେ ରହୁଛି ବୋଲି ମୋତେ ଗୋଟେ ଥର କହିଲେ କହିଲେ ତମେ ତ ଶାଶୁଘରକୁ ଗଲଣି ଆଉ ତମ ଘର କେମିତି ଦେବେ ମୁଁ ସେଇଠୁ କହିଲି ମାନେ ମୁଁ ତ ଶାଶୁଘରକୁ ଯାଇଛି ମୋର ତ ବାପ ଭାଇ କେହି ନାହାନ୍ତି ମାଆ ବୁଢ଼ିକି ଜଗିକି ମୁଁ ରହିଛି ତାପରେ ମୋତେ ଯଦି ଘର ନ ଦେଉଛ ଇଲେକ୍ସନ୍ ଟାଇମ୍ ହେଲା ମୋର କାହିଁକି ଚିରୁକୁଟିଟା ଆସୁଛି ସେଇଠୁ ପୁଣି ବି ଥାକ ଦେଲେ କହିଲେ ଏଥର ଇଲେକ୍ସନକୁ ତମକୁ ଘର ଦିଆଯିବ ଶୁଣୁଥିଲେ ଏ ହେଉଛି ଯେଉଁ ପଞ୍ଚାୟତବାସୀ ରହିଛନ୍ତି ଯେଉଁ ମହିଳାମାନେ ରହିଛନ୍ତି ସେମାନେ ତାଙ୍କ ପାଖରେ ବିଭିନ୍ନ ସମୟରେ ପୂର୍ବରୁ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିଶ୍ରୁତିର ପାହାଡ଼ ବଦଳରେ ସେମାନଙ୍କୁ ଭୋଟ କିପରି ଭିକ୍ଷା କରାଯିବ ଭୋଟ କେମିତି ନିଆଯିବ ସେ କଥା ମଧ୍ୟ ପ୍ରାର୍ଥୀମାନେ ନେଇସାରିଛନ୍ତି କିନ୍ତୁ ବର୍ତ୍ତମାନ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ସେମାନଙ୍କ ପାଖରେ ନା ସରକାରୀ ସୁବିଧା ପହଞ୍ଚି ପାରୁଛି ନା ସୁଯୋଗ ପହଞ୍ଚି ପାରୁଛି ଏବେ ବି ସେମାନେ କେଉଁଠି ନା କେଉଁଠି ସୁବିଧା ସରକାରୀ ସୁବିଧା ସୁଯୋଗର ବହୁ ଦୂରରେ ତେବେ କେବେ ଏମାନଙ୍କର ପ୍ରକୃତ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କର ପ୍ରକୃତ ନୈତିକ ଅଧିକାର ପାଇବେ ଏବଂ କେବେ ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ମିଳୁଛି ତାକୁ ହିଁ ଅପେକ୍ଷା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେହୁରିଆ, ଅର୍ଗସ୍ ନ୍ୟୁଜ୍।